ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଚୁଲାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଉପଲକ୍ଷେ ହବିଷ ଡାଲମା ବନାଇ ଦେଖିବାକୁ ଯାଉଛି। ଗରମ ଗରମ ଅରୁଆ ଭାତ ସହିତ ଲେମ୍ବୁ, ଲଙ୍କା, ଲୁଣ ଆଉ ହବିଷ ଡାଲମାର ସ୍ୱାଦ କିଛି ନିଆରା। ହବିଷ ଡାଲମା ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଫୁଲ୍ କରିକି 200 ଗ୍ରାମର ମୁଗ ଡାଲି ନେଇଛି। ଯେଉଁ ବାଉଲ୍ରେ ମୁଁ ମୁଗ ଡାଲି ନେଇଥିଲି, ସେଇ ବାଉଲ୍ରେ ମୁଁ ମାପ କରିକି 5 କପ୍ ପାଣି ମୁଁ ଫାଷ୍ଟ ଆଡ଼୍ କରୁଛି ଗରମ ହେବା ପାଇଁ। ଧ୍ୟାନ ରଖିବେ କି ଆମେ ହବିଷ ଡାଲମାରେ ହଳଦୀ ୟୁଜ୍ କରିନଥାନ୍ତି। ପାଣି ଗରମ ହେଇଗଲା ପରେ ମୁଁ ସେଥିରେ ଧୋଇକି ମୁଗ ଡାଲିକୁ ଆଡ଼୍ କରିଦେଉଛି। ହବିଷ ଡାଲମା ବନାଇବା ପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ୟୁଜ୍ କରୁଛି। ଆପଣ ଯେକୌଣସି ପାତ୍ରରେ ବି ଏହାକୁ ବନାଇ ପାରିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ତାପରେ ମୁଁ ଡାଲିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଡାଲି ଫୁଟିବା ଷ୍ଟାର୍ଟ କଲେ ଏମିତି ଫେଣ ଆକାର ହେଇ ବହୁତ ଗୁଡ଼ିଏ ଏମିତି ଉଠି ଆସିବ। ଏବେ ଫେଣକୁ ମୁଁ ଭଲ ଭାବରେ କାଢ଼ି ନେଉଛି। ହବିଷ ଡାଲମାକୁ ଆପଣ କୌଣସି ବି ପାତ୍ରରେ ବନାଇ ପାରିବେ, କିନ୍ତୁ ମାଟି ହାଣ୍ଡିରେ ଏହାର ସ୍ୱାଦ ଦୁଇ ଗୁଣ ବଢ଼ିଯାଇଥାଏ। ଡାଲିରେ ଉଠିଥିବା ଫେଣ ଗୁଡ଼ିକୁ ସବୁ ମୁଁ ଏମିତି କାଢ଼ି ସାରିବା ପରେ ଦେଖନ୍ତୁ, ଏଥିରେ ଏବେ ମୁଁ ଟାଣ ପରିବା ମୁଁ ଆଡ଼୍ କରିନେବି। ପରିବା ସବୁ କଳା ନ ପଡ଼ିବା ପାଇଁ ମୁଁ ତାକୁ କାଟି ସାରି ପାଣିରେ ଆଡ଼୍ କରିକି ରଖିଛି। ଏଠାରେ ମୁଁ ୟୁଜ୍ କରୁଛି କଞ୍ଚା କଦଳୀ, ମାଟି ଆଳୁ, କନ୍ଦମୂଳ ଆଉ ସାରୁ। ଏମିତି ମୁଁ ସ୍କୋୟାର ସାଇଜ୍ ସବୁ କରିକି ସେମ୍ ସାଇଜ୍ରେ ମୁଁ ଫାଷ୍ଟ କାଟି ନେଇଛି। ତାପରେ ପରିବାକୁ ମୁଁ ଭଲ ଭାବରେ ଧୋଇକି କଳା ନ ପଡ଼ିବା ପାଇଁ ଗୋଟେ ବାଉଲରେ ଫାଷ୍ଟ ପାଣି ପୂରେଇକି ରଖିଥିଲି। ଯେତେବେଳେ ଡାଲି ଫୁଟି ଆସିଲା, ମୁଁ ଫେଣ ସବୁ କାଢ଼ି ସାରିଲି। ଡାଲିରେ, ସେ ଫୁଟିବା ଡାଲିରେ ଏ ପରିବାକୁ ମୁଁ ଛାଣିକି ଆଡ଼୍ କରି ନେଉଛି। ପରିବା ସବୁ ଆଡ଼୍ କରିସାରିବା ପରେ ମୁଁ ଗୋଟେ ଢାଙ୍କୁଣୀକୁ ଟିକେ ଫାଙ୍କା ରଖିକି ଫାଷ୍ଟ ଢାଙ୍କି ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ଫ୍ଲେମ୍ରେ ରଖିବି। ଗୋଟିଏ ଉତୁରା ଆସିବା ଯାଏ ବା ଗୋଟେ ଥର ଫୁଟି ଆସିବା ଯାଏ ମୁଁ ଢାଙ୍କୁଣୀକୁ ଢାଙ୍କିକି ରଖିବି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ବଟନରେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ଡାଲି ଏବେ ଉତୁରି ଆସିଲାଣି ଗୋଟେ ଥର ହାଇ ଫ୍ଲେମ୍ରେ। ତାପରେ ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି। ତାପରେ ପରିବାକୁ ସବୁ ଟିକେ ଭଲ ଭାବରେ ଡାଲିରେ ମିକ୍ସ କରିବା ପରେ ମୁଁ ଢାଙ୍କୁଣୀକୁ ଆଉ ଥରେ ସେମିତି ଟିକେ ଫାଙ୍କା ରଖିକି 10ରୁ 15 ମିନିଟ୍ ଯାଏ ଢାଙ୍କି ନେବି। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବି। 10ରୁ 15 ମିନିଟ୍ ହେଇଗଲା ପରେ ମୁଁ ଢାଙ୍କୁଣୀକି କାଢ଼ି ଦେଖିଲି। ଦେଖନ୍ତୁ, ଏବେ ମୋର ଡାଲି 50% ପାଖାପାଖି ହେଇ ଆସିଲାଣି। ଏବେ ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଛେଚିକି ମୁଁ ଏବେ ଏଥିରେ ଆଡ଼୍ କରି ନେଉଛି। ଆପଣମାନେ ଜାଣିଥିବେ, ହବିଷ ଡାଲମାରେ ସାଧାରଣତଃ ଆଳୁ ପଡ଼ିନଥାଏ ବି, ବିନା ରସୁଣ ଆଉ ପିଆଜରେ ବନିଥାଏ ଆଉ ଏଥିରେ ଛୁଙ୍କ ବି ଦିଆଯାଇନଥାଏ। ସେଥିପାଇଁ ଡାଲମାରେ ବହୁତ ଭଲ ବାସ୍ନା ଆସିବା ପାଇଁ, ଡାଲମାର ଟେଷ୍ଟ ଲାଗିବା ପାଇଁ ମୁଁ ଏଠାରେ 1 ଇଞ୍ଚର ଅଦାକୁ ଛେଚିକି ଆଡ଼୍ କରି ନେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ତାପରେ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇପାରିବେ। 50% ଡାଲି ହେଇ ଆସିବା ପରେ ମୁଁ ଅଦା ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଡାଲି ଏବେ ମୋର 70 ଟୁ 80% ହେଇ ଆସିଲାଣି। ଏଥିରେ ଟମାଟୋ ଏମିତି ବି ପଡ଼ିନଥାଏ। ସେଥିପାଇଁ ଡାଲମାକୁ ଟିକେ ଖଟା କରିବା ପାଇଁ ମୁଁ ଏଥିରେ କିଛି ଓଉକୁ, ଅଳ୍ପ 4-5 ଖଣ୍ଡ ଓଉକୁ ଛେଚିକି ଏଥିରେ ଆଡ଼୍ କରି ନେଉଛି। ଓଉକୁ ଆଡ଼୍ କରିସାରିବା ପରେ ମୁଁ 5 ମିନିଟ୍ ଯାଏଁ ପୁରା ଲୋ ଫ୍ଲେମ୍ରେ ଡାଲିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ, ସେହି ସମୟରେ ଆମେ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିନେବା ଡାଲିରେ ୟୁଜ୍ କରିବା ପାଇଁ। ଏବେ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ସେଥିରେ 3ରୁ 4 ଚାମଚ ମୁଁ ଏବେ ଜିରା ଆଡ଼୍ କରି ନେଉଛି। ତାପରେ 4ରୁ 5 ଖଣ୍ଡ ଶୁଖିଲା ଲଙ୍କା ମୁଁ ଏବେ ଆଡ଼୍ କରି ନେଉଛି। ଏସବୁକୁ ମୁଁ ଏମିତି ଏବେ ଡ୍ରାଏ ରୋଷ୍ଟ କରି ନେଉଛି। ଟିକେ ଜିରା ଆଉ ଲଙ୍କାର କଲର୍ ଚେଞ୍ଜ ହେଇ ଲାଇଟ୍ ବ୍ରାଉନ୍ ହେଇ ଆସିବା ଯାଏ ମୁଁ ଆକୁ ଭାଜି ନେଉଛି। ଭାଜି ହେଇସାରିବା ପରେ ଏସବୁକୁ ମୁଁ ଥଣ୍ଡା କରି ନେଇକି ତାକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ଆପଣ ଯେତେବେଳେ ଗ୍ରାଇଣ୍ଡ କରିବେ, ଏହାକୁ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ ଖଦଡ଼ କରି ଗ୍ରାଇଣ୍ଡିଙ୍ଗ କରିବେ କିମ୍ବା ଏହାକୁ ଚାହିଁଲେ ଆପଣ ହେମଦସ୍ତାରେ କୁଟିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଡାଲି କେତେ ସୁନ୍ଦର ସେ ପୁରା ହେଇ ଆସିଲାଣି। ମୁଗ ଡାଲି ପୁରା ସିଝିକି କେମିତି ପୁରା ଫିଟି ଯାଇଛି ଆପଣ ଦେଖିପାରୁଥିବେ ଆଉ ପରିବା ବି ପୁରା ସମ୍ପୂର୍ଣ୍ଣ ରୂପରେ ସିଝି ଯାଇଛି। ଏବେ ମୁଁ ଏଥିରେ କିଛି ନଡ଼ିଆ କୋରା କରିକି ରଖିଥିଲି, ଏବେ ଏଥିରେ ଆଡ଼୍ ମୁଁ କରିନେବି। ଆପଣ ଆପଣଙ୍କ ହିସାବରେ, ଆପଣ ଅଳ୍ପ ନଡ଼ିଆ କୋରା ପସନ୍ଦ ନଥିଲେ ଆପଣ ଅଳ୍ପ ନଡ଼ିଆ କୋରା ୟୁଜ୍ କରିପାରିବେ। ଯଦି ଆପଣ ଏହାକୁ ପୁରା ହବିଷ କାର୍ତ୍ତିକ ମାସ ପାଳିଛନ୍ତି, ସେଥିପାଇଁ ପ୍ରିପେୟାର କରୁଥିବେ, ତାହେଲେ ଏଠାରେ ଆପଣ ଶୁଖିଲା ଲଙ୍କାକୁ ସ୍କିପ୍ କରିପାରିବେ। ଓନ୍ଲି ଜିରାକୁ ହିଁ ଆପଣ ଗୁଣ୍ଡ କରି ପକାଇ ପାରିବେ। ଦେଖନ୍ତୁ, ଏବେ ନଡ଼ିଆ ଆଡ଼୍ କରିସାରିବା ପରେ ମୁଁ ଏବେ ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରି ନେଉଛି। ତାପରେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଆପଣଙ୍କର ଡାଲିର କନସିଷ୍ଟେନ୍ସି ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଡାଲିର କନସିଷ୍ଟେନ୍ସି ଆଉ ଟିକେ ପତଲା ଦରକାର, ତାପରେ ଆପଣ ଆପଣଙ୍କ ହିସାବରେ ଗରମ ପାଣି ୟୁଜ୍ କରିପାରିବେ। ଏଥିରେ କେବେ ବି ଥଣ୍ଡା ପାଣି ଏଥିରେ ୟୁଜ୍ କରିବେନି। ତାପରେ ଦେଖନ୍ତୁ, ମୋତେ ଏବେ ମୋର ଡାଲିର କନସିଷ୍ଟେନ୍ସି ଟିକେ ପତଲା କରିବାର ଅଛି, ତ ମୁଁ ସେଥିପାଇଁ ହାଫ୍ କପ୍ ଗରମ ପାଣି ମୁଁ ଏଥିରେ ୟୁଜ୍ କରୁଛି। ତାପରେ ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଗରମ ପାଣି ଆଡ଼୍ କରିସାରିବା ପରେ ମୁଁ ହାଫ୍ ମିନିଟ୍ ଯାଏ ସବୁ ଡାଲିକୁ ଭଲ ଭାବରେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ହାଫ୍ ମିନିଟ୍ ହେଇଗଲାଣି। ଡାଲି ବି ଭଲ ଭାବରେ ଫୁଟିକି ଡାଲି ମୋର ପୁରା ପରଫେକ୍ଟ ଏବେ କନସିଷ୍ଟେନ୍ସି ହେଇଗଲା। ହବିଷ ଡାଲମାରେ ଛୁଙ୍କ ଦିଆଯାଇନଥାଏ, ସେଥିପାଇଁ ଡାଲମା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିବା ପରେ ମୁଁ ଏଥିରେ ଏବେ ଦେଶୀ ଘିଅ 2 ଚାମଚ ଆଡ଼୍ କରି ନେଉଛି। ଏବେ ଏହାକୁ ମୁଁ ଗରମ ଗରମ ଅରୁଆ ଭାତ ସହିତ ପରସି ନେଉଛି। କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ହବିଷ ଡାଲମାର ସ୍ୱାଦ ସତରେ ବହୁତ ନିଆରା। ଥରେ ମୋର ଏ ପ୍ରୋସେସକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୋର ଏଇ ପ୍ରୋସେସର ହବିଷ ଡାଲମା ବନେଇବା ଦ୍ୱାରା ଆପଣଙ୍କର ରେସିପିଟି କେମିତି ବନିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାର ଭିଡ଼ିଓ ମୁଁ ନିଶ୍ଚୟ ଅପଲୋଡ଼ କରିବି। ମୋର ଏ ଭିଡ଼ିଓକୁ ଆପଣ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care and thank you so much.